ରୁକ୍ଙ୍କ ଶତକ ସହାୟତାରେ 228 ରନ୍ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ହାଇଦ୍ରାବାଦ। ଜବାବରେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ଓଭରରେ ହିଁ ଓପନର୍ଙ୍କୁ ହରାଇଥିଲା। ଦଳ ତରଫରୁ ନୀତିଶ ରାଣା ସର୍ବାଧିକ 75 ରନ୍ କରିଥିବା ବେଳେ ରିଙ୍କୁ ସିଂ 58 ରନ୍ କରିଥିଲେ, ଫଳରେ 205 ରନ୍ରେ ସୀମିତ ରହିଯାଇଥିଲା କୋଲକାତା। ନିଜର ବିସ୍ଫୋରକ ଶତକ ପାଇଁ ହ୍ୟାରିଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଆଇପିଏଲ୍ରେ ଆଜି 2-2 ମୁକାବିଲା। ପ୍ରଥମ ମୁକାବିଲା ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଅପରାହ୍ନ 3:30 ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ୍ରେ ଖେଳାଯିବ। ବାଙ୍ଗାଲୋର 3 ମ୍ୟାଚ୍ ଖେଳି ଗୋଟିଏ ମାତ୍ର ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ପଏଣ୍ଟ ଟେବୁଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲିପାରିନାହିଁ ଦିଲ୍ଲୀ। ସେହିପରି ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7:30 ପଞ୍ଜାବ କିଙ୍ଗ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯିବ। ଲକ୍ଷ୍ନୌ 4 ମ୍ୟାଚ୍ରୁ 3 ବିଜୟ ହାସଲ କରିଥିବା ବେଳେ ପଞ୍ଜାବ 2 ମ୍ୟାଚ୍ରେ ବିଜୟ ହାସଲ କରିଛି। ଶେଷ ହୋଇଛି ITF ଏସିଆ 14 କମ୍ ଟେନିସ୍ ଡେଭଲପମେଣ୍ଟ ଚାମ୍ପିଅନସିପ୍। ଚମତ୍କାର ପ୍ରଦର୍ଶନ କରି ବାଳକ ଏକକର ଫାଇନାଲ୍ରେ ପହଞ୍ଚିଥିବା ଭାରତର ସିପ୍ତେଜ୍ ରନର୍ସ ଅପ୍ ହୋଇଛନ୍ତି। ଫାଇନାଲ୍ରେ କୋରିଆର କିମ୍ ୱନ୍ମିନ୍ ସିବତେଜ୍ଙ୍କୁ ହରାଇ ଚାମ୍ପିଅନ୍ ହୋଇଛନ୍ତି। ସେହିପରି ବାଳିକା ବିଭାଗରେ ମଧ୍ୟ କୋରିଆ ପ୍ରତିଯୋଗୀ ବାଜିମାତ୍ କରିନେଇଛନ୍ତି। କୋରିଆର ୟେରି ହଙ୍ଗ୍ ଚାମ୍ପିଅନ୍ ହୋଇଥିବା ବେଳେ କାଜାକସ୍ତାନର ଇଭା କୋରିସେଭା ରନର୍ସ ଅପ୍ ହୋଇଛନ୍ତି। ଆହତ ସମସ୍ୟା ଭୋଗୁଥିବା ଷ୍ଟାର୍ ଟେନିସ୍ ଖେଳାଳି ରାଫେଲ୍ ନାଦାଲ ବାର୍ସେଲୋନାର ଓପନ୍ରୁ ଓହରି ଯାଇଛନ୍ତି। ଆହତ ଥିବା କାରଣରୁ ସେ ମଣ୍ଟେକାଲୋ ମାଷ୍ଟର୍ସରେ ମଧ୍ୟ ଖେଳିପାରିନଥିଲେ। 22 ଗ୍ରାଣ୍ଡସ୍ଲାମ୍ ଜିତିଥିବା ରାଫେଲ୍ ଆଗାମୀ ଫ୍ରେଞ୍ଚ ଓପନ୍ରେ ଭାଗ ନେବେ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ରାଫେଲ୍ ଚଳିତ ବର୍ଷ ପ୍ରାରମ୍ଭରେ ଶେଷଥର ପାଇଁ ଅଷ୍ଟ୍ରେଲିଆନ୍ ଓପନ୍ରେ ଅଂଶଗ୍ରହଣ କରିଥିଲେ। ଫ୍ରାନ୍ସରେ ଚାଲିଥିବା ମଣ୍ଟେ କାର୍ଲୋ ମାଷ୍ଟର୍ସରେ ବଡ଼ ବିପର୍ଯ୍ୟୟ। ବିଶ୍ୱର 1 ସ୍ଥାନରେ ଥିବା ନୋଭାକ୍ ଜୋକୋଭିଞ୍ଚଙ୍କୁ ହରାଇ ଦେଇଛନ୍ତି 16 ସ୍ଥାନରେ ଥିବା ଲୋରେଞ୍ଜୋ ମୁସେଟ୍ଟି। ସେ 4-6, 7-5 ଓ 6-4 ନୋଭାକ୍କୁ ପରାସ୍ତ କରିଛନ୍ତି। 21 ମୁସେଟ୍ଟି ପ୍ରଥମ ସେଟ୍ରେ ପରାସ୍ତ ହୋଇଥିବା ବେଳେ ପରବର୍ତ୍ତୀ 2 ସେଟ୍ରେ କିନ୍ତୁ ଚମତ୍କାର ବିଜୟ ହାସଲ କରିନେଇଥିଲେ।